ବିହାର ଉପନିର୍ବାଚନ ପାଇଁ ପ୍ରଥମ ପର୍ଯ୍ୟାୟ ଭୋଟିଂ ଆରମ୍ଭ। କୋଭିଡ୍ କଟକଣାରେ 16 ଜିଲ୍ଲାର 71ଟି ନିର୍ବାଚନ ମଣ୍ଡଳୀରେ ଚାଲିଛି ମତଦାନ। ସକାଳ 8ଟା ସୁଦ୍ଧା 5% ପୋଲିଂ। ମନ୍ଦିର ନ ଖୋଲିବା ପ୍ରସଙ୍ଗ ପୁଣି ରାଜ୍ୟବ୍ୟାପୀ ସେବାୟତ ସଂଘର ଶାନ୍ତିପୂର୍ଣ୍ଣ ପ୍ରତିବାଦ। ଭୁବନେଶ୍ୱର ଝାଡ଼େଶ୍ୱରୀ ମନ୍ଦିର ଆଗରେ ପ୍ରତିବାଦ ଜଣାଇଲେ ପୂଜକ। ସେପଟେ ବାରିପଦାରେ 9 ମିନିଟ୍ ଘଣ୍ଟ ବାଡ଼ାଇଲେ ସେବାୟତ। ପାରିବାରିକ କଳହର କରୁଣ ପରିଣତି। ଶିଶୁ କନ୍ୟାକୁ ଧରି କୁଅଁକୁ ଡେଇଁଲା ମା। ଚିକିତ୍ସାଧୀନ ଅବସ୍ଥାରେ ଏମ୍କେସିଜିରେ ଶିଶୁର ମୃତ୍ୟୁ। ବ୍ରହ୍ମପୁର ବଡ଼ ବଜାର ଥାନା ଅଞ୍ଚଳରେ ଅଭାବନୀୟ ଘଟଣା। ଜମ୍ମୁ କାଶ୍ମୀରର ବଡ଼ଗାମରେ ଏନ୍କାଉଣ୍ଟର। ସୁରକ୍ଷା ବାହିନୀଙ୍କ ଗୁଳିରେ ଟଳିଲେ 2 ଆତଙ୍କବାଦୀ। ଘଟଣାସ୍ଥଳରୁ ବିପୁଳ ପରିମାଣର ବନ୍ଧୁକ ଓ ଗୁଳି ଜବତ। ଆଜି ବିଦାୟ ନେବ ମୌସୁମୀ। ଏଥର 4% ଅଧିକ ବର୍ଷିଲା ପ୍ରଭାବରେ 5 ଦିନ ଶୁଖିଲା ରହିବ ପାଗ। ରାତିରେ କମ୍ ରହିବ ତାପମାତ୍ରା। ଟ୍ୱିନ୍ ସିଟିରେ ମେଘୁଆ ରହିବ ଆକାଶ। ସୂଚନା ଦେଲା ପାଣିପାଗ କେନ୍ଦ୍ର। ଏବଂ ରାଜ୍ୟରେ ବିଜୁ ସେତୁର ବିଚିତ୍ର ଗତି। ଅନୁଗୁଳ ରେଙ୍ଗାଲିର ଅଧାରେ ଝୁଲୁଛି ବ୍ରାହ୍ମଣୀ ନଦୀରେ ବ୍ରିଜ୍ ନିର୍ମାଣ। 12 ବର୍ଷ ପରେ ବି ପିଲାରରେ ସୀମିତ କାମ। ସବ୍ ଡିଭିଜନକୁ 50 କିମି ବୁଲି ବୁଲି ଯାଉଛନ୍ତି ଅଞ୍ଚଳବାସୀ।